ମୁଁ ଆଜି ଆଜି ପାଇଁ ଦେଖୁନି ବା ଆଜି ପାଇଁ କାମ କରୁନି। ମୁଁ ଭାବୁଛି ଯେ ମୁଁ ଏମିତି କିଛି ଫିଲ୍ମ କରିବାକୁ ଚାହୁଁଛି ଯେଉଁ ଫିଲ୍ମ ଯେତେବେଳେ ମୁଁ ନଥିବି ତ ଫିଲ୍ମ ବହୁତ ଦିନ ଧରିକି ରହେ। ମୁଁ ମାରିଲି ତାକୁ, ଆମେ ଏକାଠି ବୁଲୁଥିଲୁ ଏକାଠି ବଞ୍ଚୁଥିଲୁ ହେଲେ ଏକାଠି ମରିପାରିଲୁନି। ତ ମୁଁ ଭାବେ ମୁଁ ଯେତେବେଳେ ନଥିବି ତ ଲୋକ କହିବେ ହଁ ଏଇ ଫିଲ୍ମ ଗୁଡ଼ା ଭଲ ଲାଗୁଛି। ଲୋକ ନ କୁହନ୍ତୁ ଯେ ଇଏ ଲାଇଫରେ ଏତିକି ପରିଶ୍ରମ ସିଏ କରିଛି କିନ୍ତୁ କିଛି ମାନେ ଭଲ ଲାଗୁନି ବୋଲି। ଆପଣଙ୍କ ଫିଲ୍ମଟା ଯିବାର ଅଛି ସୁଶାନ୍ତ ମଣିଙ୍କ ଫିଲ୍ମ। ମୋ ପାଇଁ ମୋଠୁ ମୋ ଫିଲ୍ମଟା ବହୁତ ଉପରେ। ଅନ୍ତରଙ୍ଗ ପ୍ରତ୍ୟେକ ଶନିବାର ରାତି 9:30 ରେ କେବଳ MBC TV ରେ।